ଦେଖନ୍ତୁ ଆଜି ତ 48 days ହେଲାଣି, ବଟ୍ ମୁଁ ଆଜି ଯାଇଥିଲି ମହିଳା କମିଶନର ପାଖକୁ ଭୁବନେଶ୍ୱର, ଆଉ ଯେହେତୁ ମୁଁ ତାଙ୍କୁ ମିଶିଲି, ମିଶିଲା ପରେ ମୋର ଯାହା ଫଟୋ ଥିଲା, ଯେଉଁ କେସ୍ ଥିଲା, ସବୁ ମାନେ ଫାଇଲ୍ସ ଦେଖେଇଲି, ଆଉ ଯେଉଁ ମାନେ FIR ଯେତିକି ବି ହେଇଛି, ମାନେ ଦେଖନ୍ତୁ ମଝିରେ ଯେଉଁ ବେଲ୍ କ୍ୟାନସଲେସନ୍ ପାଇଁ ଯେତିକି ପଡ଼ିଥିଲା, ଆଉ କ'ଣ ମୋତେ ହଇରାଣ କରିଥିଲେ ସେଇ ମଝିରେ, ସବୁ ଯେଉଁ ମୋ ଦୋକାନକୁ ଆସି ଯାହା ବି ହଇରାଣ କରିଥିଲେ, ତା'ର ଯେଉଁ FIR କପି ଥିଲା ସେଇଟା ସବୁ ଟାଉନ୍ ଥାନାରୁ 3-4 କପି ନେଇଥିଲେ, ଆଉ ନେକ୍ସଟ SP ବି ମୁଁ SP ପାଖକୁ ବି ଯାଇଥିଲି, କାରଣ ମୋତେ ଟାଉନ୍ ଥାନାରେ ବି ଯେତେବେଳେ ଶୁଣିନଥିଲେ, ବହୁତ ନ ଶୁଣିଲା ISC ଯେତେବେଳେ ଟାଉନ୍ ଥାନା ନ ଶୁଣିଲାକୁ SP ପାଖକୁ ଯାଇଥିଲି, ସେଇଟାରୁ ବି ନେଇଥିଲି। ଆଉ ନେକ୍ସଟ ଦେଖ ଏବେ ଯେଉଁ ବି ମଝିରେ ହେଇଥିଲା, ମାନେ ଯେତେଟା କେସ୍ ହେଇଥିଲା 107 ଯେଉଁ ମାଆକୁ ବି ମାରିଥିଲେ, ଆଉ ମୋତେ ବି ଯେଉଁ ମାନେ ଭାଷା କହିକି ଯେଉଁ ଗାଳି କରିଥିଲେ ସେଇଟା ଉପରେ ନେଇଥିଲେ। ନେକ୍ସଟ କହିବାକୁ ଚାହୁଁଥିଲି କି ମୁଁ ଯେହେତୁ ମୋତେ ପଚାରିଥିଲେ କି ତୁମର କ'ଣ ମାନେ କ'ଣ ଚାହୁଁଛନ୍ତି ହେଲକି, ତ ମୁଁ କହିଥିଲି କି ଦେଖୁଥିବେ କି ଦିନେଶ ଯାଇନାହାନ୍ତି, ତାଙ୍କର ମାନେ ମାନେ ଫେରି ଯାଇଛି, ତାଙ୍କର ଯେଉଁ ଲେଟର୍ ଅଛି 4 ତାଙ୍କ ପାଖକୁ ପୋଷ୍ଟମ୍ୟାନ୍ ଯାଇଥିଲେ, ହେଲେ କି ଜଣାଉଛନ୍ତି ଲକ୍ ଅଛି ହେଲେ ଡୋର୍, ଯେହେତୁ ଜାଣିଶୁଣି ତାଙ୍କେ କୁଆଡ଼େ ନୋଟିସ୍ ଯେଉଁ ପାଇଥିଲେ କୁଆଡ଼େ, ଯେହେତୁ କଲ୍ ବି କରିଥିବେ ନା ପୋଷ୍ଟମ୍ୟାନ୍, ତାଙ୍କ ଯେଉଁ ନମ୍ବର ଥିବ ସବୁ କଲ୍ ବି କରିଥିବେ, ବଟ୍ ଜାଣିଶୁଣିକି ତାଙ୍କେ ରେସ୍ପଣ୍ଡ କରୁନାହାନ୍ତି। ଆପଣ ଦେଖୁଥିବେ କି ମୋ ଶ୍ୱଶୁର ଘଡ଼ିକି କେତେବେଳେ ସେ ପାଖାପାଖି କେଉଁଠି ରହୁଛନ୍ତି କି କ'ଣ ଯାଉଛନ୍ତି ଆସୁଛନ୍ତି, ବଟ୍ ଲେଟର୍ଟା ରିସିଭ୍ ଜାଣିଶୁଣି କରିନାହାନ୍ତି। ଆଉ ଯେହେତୁ ମୁଁ କହିବାକୁ ଚାହୁଁଛି କି ଦିନେଶ ତ ଆସିନାହାନ୍ତି, SP ସେଇଟାକୁ SP କ'ଣ ମାନେ ଆକ୍ସନ୍ ନେବେ କି SP କ'ଣ ମାନେ ଲେଟର୍ କରିବେ ବୋଲି କହିଛନ୍ତି, ଆଉ ମୋତେ ପୋଲିସ ପ୍ରୋଟେକ୍ସନ୍ ମୋତେ ମିଳିବ। ଆଉ ଯେଉଁ ଅଛି 13 ଏଗେନ୍ ଗୋଟେ ଡେଟ୍ ଫିକ୍ସ କରିଛନ୍ତି, ଦେଖାଯାଉ 13 କ'ଣ ନ୍ୟାୟ ମିଳିବ। ଆପଣ କ'ଣ ଭାବୁଛନ୍ତି ଏବେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି ନା କ'ଣ, ଆପଣ ଯେଉଁ ଯାଇଛନ୍ତି ଆପଣ କ'ଣ ଆଶା ମିଳିଲା? ମୋତେ ଦେଖନ୍ତୁ, ମୋତେ ନିଶ୍ଚିତ ତାଙ୍କେ ସାହାଯ୍ୟ କରିବେ ବୋଲି କହିଛନ୍ତି, ମୋତେ ନିଶ୍ଚିତ ନ୍ୟାୟ ଦେବି ବୋଲି କହିଛନ୍ତି, ଯାହା ତାଙ୍କ ହାତରେ ହେଇପାରିବ ତାହା କରିବି ବୋଲି କହିଛନ୍ତି। ବିକଜ୍ ମୋର ଗୋଟେ ଛୋଟ ମାସ 19 ଗୋଟେ ଛୁଆ ଅଛି, କେମିତି ତା'ର ବାପାର ପରିଚୟ ମିଳିବ, କେମିତି ଗୋଟେ ସ୍ତ୍ରୀର ମାନେ ମାନ୍ୟତା ମିଳିବ ଲେଖି ମୁଁ ମାନେ ମୁଁ କହିବାକୁ ଚାହିଁଲି କି ମୁଁ ପନିସମେଣ୍ଟ ମୋ ହଜବେଣ୍ଡକୁ କରିବାକୁ ଚାହୁଁନି, ମୁଁ ଜଷ୍ଟ କେମିତି